ଟଙ୍କା ଥଳିଟି କାହାର? ଆଗ୍ରା ସହରରେ ଜଣେ ମାଂସ ବିକାଳି ମାଂସ ବିକ୍ରି କରୁଥାଏ। ଲୋକଟି ସଚ୍ଚୋଟ ସ୍ୱଭାବର ହୋଇଥିବାରୁ ଏବଂ ଗ୍ରାହକମାନଙ୍କର ମନ ଜାଣି ଜିନିଷ ଦେଉଥିବାରୁ ସବୁ ସମୟରେ ତା'ର ଦୋକାନରେ ଗହଳି ଲାଗି ରହୁଥାଏ। ଦିନେ ତା'ର ଦୋକାନରେ ଅସମ୍ଭବ ଗହଳି ହୋଇଗଲା। ମାଂସ ବିକାଳି ତା'ର କାରବାରକୁ ନେଇ ବ୍ୟସ୍ତ ଥାଏ। ଏହି ସମୟରେ ଜଣେ ବଣିକ ଆସି ମାଂସ ବିକାଳିକୁ 1 କେଜି ମାଂସ ଦେବା ପାଇଁ କହିଲେ। ମାଂସ ବିକାଳିର ଟଙ୍କା ଥଳିଟି ତା'ର ଦୋକାନ ଘରର ବାହାରକୁ ଥିବା ଏକ କାନ୍ଥରେ ଟଙ୍ଗା ଯାଇଥାଏ। ବଣିକଙ୍କ ଭାଇ 1 କିଲୋ ମାଂସ ଠିକ୍ କରିବା ପାଇଁ ଲାଗି ପଡ଼ିଲେ। ସେ ଯେମିତି ପଛକୁ ବୁଲି ପଡ଼ି ତାଙ୍କ କାର୍ଯ୍ୟରେ ଲାଗିଛନ୍ତି, ସେହି ସମୟରେ ବଣିକ ମାଂସ ବିକାଳିର ଟଙ୍କା ଥଳିକୁ ସେଠାରୁ ନେଇ ଆସିଲେ। ମାଂସ ବିକାଳି ଯେତେବେଳେ ମାଂସ ତାଙ୍କ ହାତକୁ ବଢ଼ାଇ ଦିଏ, ସେହି ସମୟରେ ସେ ନିଜ ଥଳିଟିକୁ ବଣିକଙ୍କ ହାତରେ ଦେଖିପାରିଲେ। ବଣିକ କ'ଣ କଲେ ନା, ସେହି ଥଳିରୁ ପଇସା ବାହାର କରି ମାଂସ ବିକାଳି ହାତକୁ ବଢ଼ାଇ ଦେଲେ। ମାଂସ ବିକାଳି ଏହା ଦେଖି ଜୋରରେ ରାଗିଯାଇ ଏହା ତାଙ୍କ ଟଙ୍କା ଥଳି ବୋଲି କହିଲେ। ହେଲେ ବଣିକ ବା କେଉଁଠୁ ଛାଡ଼ୁଛନ୍ତି, ସେ ମଧ୍ୟ ଏହା ତାଙ୍କର ବୋଲି କହିଲେ। ସେଠାରେ ଯେତେ ଲୋକ ଜମା ହୋଇଥିଲେ, ସେମାନଙ୍କ ମଧ୍ୟରୁ କେତେଜଣ ଟଙ୍କା ଥଳି ମାଂସ ବିକାଳିର ବୋଲି କହୁଥିଲା ବେଳେ ଆଉ କେତେଜଣ ଏହାକୁ ବଣିକର ବୋଲି କହୁଥାନ୍ତି। ଝଗଡ଼ା ଏତେ ବଢ଼ିଗଲା ଯେ ଶେଷରେ ତାହା ସମାଧାନ ହେବା ପାଇଁ ବୀରବଲଙ୍କ ପର୍ଯ୍ୟନ୍ତ କଥା ଗଲା। ଉଭୟେ ଯାଇ ବୀରବଲଙ୍କ ପାଖରେ ପହଞ୍ଚିଲେ। ବୀରବଲ ଟଙ୍କା ଥଳିଟିକୁ ଭଲ ଭାବରେ ପରୀକ୍ଷା କଲେ। ସେ ସେହି ଥଳି ମଧ୍ୟରେ କିଛି ରକ୍ତ ଛିଟା ଲାଗିଥିବାର ଲକ୍ଷ୍ୟ କଲେ। ଏହାପରେ ସେ ଯେତେବେଳେ ଥଳି ମଧ୍ୟରୁ କିଛି ଟଙ୍କା ବାହାର କଲେ, ସେଥିରେ ମଧ୍ୟ ରକ୍ତର ଦାଗ ଲାଗିଥିବାର ଦେଖିପାରିଲେ। ଏହା ଦେଖି ସେ ଅନୁମାନ କଲେ ଯେ ଟଙ୍କା ଥଳିଟି ମାଂସ ବିକାଳିର। ସଙ୍ଗେ ସଙ୍ଗେ ବୀରବଲ ମାଂସ ବିକାଳିକୁ ତା'ର ଟଙ୍କା ଥଳି ଫେରାଇ ଦେଲେ। ବଣିକ ବ୍ୟକ୍ତି ଟଙ୍କା ଚୋରି ଅଭିଯୋଗରେ ଦଣ୍ଡିତ ହେଲେ। ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।